ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ତୁଳା ଚନ୍ଦ୍ର ରାଶି ବା ଆମେ ତାକୁ କହିଥାଉ ତୁଳା ରାଶି, ସେ ବିଷୟରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆମେ ଜାଣିବା ଚନ୍ଦ୍ର ରାଶି କ'ଣ, ଚନ୍ଦ୍ର ଆମ ଲାଇଫରେ କ'ଣ ଇମ୍ପୋର୍ଟାନ୍ସ ଆଣିଥାଏ। ଚନ୍ଦ୍ର ହେଉଛି ଆମ ମାଇଣ୍ଡକୁ କଣ୍ଟ୍ରୋଲ୍ କରିଥାଏ, ଆମ ମେଣ୍ଟାଲ୍ ଷ୍ଟ୍ରେଙ୍ଗଥ, ମୁଡ୍ ସୁଇଙ୍ଗସ୍, ଥଟ୍ସ, ଆମ ଯେଉଁ ଭିଜନ୍ କ୍ରିଏଟ୍ ହୁଏ, ସେସବୁ ମୁନ୍ରୁ ହିଁ ଜାଣିପାରିଥାଉ। ଆମର ଇନର୍ ସେଲ୍ସ, ଯେଉଁ ଇନର୍ ୱାର୍ଲଡ଼ ହେଉଛି, ସେ ହେଉଛି ମୁନ୍। ମୁନ୍ ଗୋଟିଏ ମାଆକୁ ବି ଦେଖେଇଥାଏ, ମଦରଲି ନର୍ଚରିଂ ପାୱାରକୁ ବି ଦେଖେଇଥାଏ। ଯଦି ମୁନ୍ର ପ୍ଲେସମେଣ୍ଟ କୁଣ୍ଡଲିରେ ଭଲ ଥାଏ, ଦେନ୍ ଗୋଟେ ପର୍ସନ୍ ମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ଥାଏ କି ଲାଇଫରେ ଯେତେ ବି ଅବଷ୍ଟାକଲ୍ସ, ଚ୍ୟାଲେଞ୍ଜେସ୍ ଆସୁ ତା ଲାଇଫରେ, ସେ ଇମୋସନାଲି ସିକ୍યોର ଆଣ୍ଡ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନେଇ ସେ ସବୁକୁ ଫେସ୍ କରିବାକୁ ସମର୍ଥ ହେଇଥାଏ। ଆଉ ବି ଆମେ ଜାଣିପାରିବା, ମୁନ୍ ସାଇନ୍ ହେଉଛି ଆମର ଇନର୍ ୱାର୍ଲଡ଼, ମାଇଣ୍ଡର, ଆମର ଯେଉଁ ମାଇଣ୍ଡରେ ଆମର କ'ଣ ସବୁ ଡେ ଟୁ ଡେ ଲାଇଫରେ ଯାହା ବି ଆମେ କରିଥାଉ, ସେଇଟା ବି ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ବେସିକାଲି ଆମର ଯେଉଁ ଚାଇଲ୍ଡହୁଡ଼ ଲାଇଫ୍ କେମିତି ଆମେ କଟିଥାଏ, ଆମେ ଫ୍ୟାମିଲିରୁ କ'ଣ ଶିଖିଥାଉ, ସେସବୁ ଆମେ ମୁନ୍ରୁ ହିଁ ଜାଣିବାକୁ ପାଇଥାଉ। ଆଉ ମୁନ୍ ହେଉଛି ବା ଚନ୍ଦ୍ର ହେଉଛନ୍ତି ଗୋଟେ ୱାଟରୀ ସାଇନ୍ ବା ଜଳତତ୍ତ୍ୱର ଏଇଟା ରାଶି। ତ ଇଏ ଯେଉଁ ରାଶିକୁ ବି ଟ୍ରାଞ୍ଜିଟ୍ କରିବେ, ଯେଉଁ ସାଇନ୍ରେ ବି ରହିବେ, ସେ ସାଇନ୍ର ଯାହା ବି କ୍ୱାଲିଟି ଥିବ, ସେ ସେଥିରେ ଶୀଘ୍ର ଢଳି ଯାଆନ୍ତି ଆଉ ସେଇ କ୍ୱାଲିଟିରେ ଆକ୍ଟ କରିଥାନ୍ତି। ସୋ ଏବେ ଚାଲନ୍ତୁ ଜାଣିବା ଆମେ, ଯଦି ବର୍ଥ ଟାଇମ୍ରେ ଚନ୍ଦ୍ର ତୁଳାରେ ଆମର ଟ୍ରାଞ୍ଜିଟ୍ କରୁଥାଏ, ତାହେଲେ ଆମ ଲାଇଫରେ କ'ଣ କ'ଣ ପ୍ରଭାବ ପକାଇଥାଏ, ଆମ ମାଇଣ୍ଡ କେମିତି ଥାଏ। ଏମାନେ ଜେନେରାଲି ପିସ୍ ଲଭିଂ ଥାଆନ୍ତି, ହାପି ଗୋ ଲକି ବାଲା ସ୍ୱଭାବ ପ୍ରାୟତଃ ଥାଏ। ଦେନ୍ କାଇଣ୍ଡ ଥାନ୍ତି, ବାଇ ହାର୍ଟ ଏମାନେ ବହୁତ କାଇଣ୍ଡ ଥାନ୍ତି। ତା ସହିତ କାମ୍ ମାଇଣ୍ଡ ସବୁବେଳେ ରଖିଥାନ୍ତି। ଶାନ୍ତ ସ୍ୱଭାବର ପ୍ରାୟ ବ୍ୟକ୍ତି ଥାଆନ୍ତି ଏମାନେ, ଶାନ୍ତ ପ୍ରିୟ ଥାଆନ୍ତି ଏମାନେ। ସେମାନେ ବହୁତ ରେୟାର ଟେମ୍ପର ଲୁଜ୍ କରିଥାନ୍ତି। ଆଉ ଗୋଟେ ଗ୍ରୁପ୍ର, ତାଙ୍କ ସହିତ ଗୋଟେ ଗ୍ରୁପ୍ ବନେଇ ତାଙ୍କ ସହିତ କାମ କରିବାକୁ, ଗୋଟେ ଟିମ୍ ସହିତ କାମ କରିବାକୁ ଏମାନେ ପ୍ରାୟତଃ ଚାହିଁଥାନ୍ତି। ଏମାନଙ୍କର ଗୋଟେ ସିମ୍ପ୍ଲିସିଟି, ଗୋଟେ ୱେଲ୍ ବିହେଭିଅର୍ ରହିଥାଏ। ଆଉ ଟିମ୍ ସହିତ ଯେତେବେଳେ ତାଙ୍କୁ ଡିଲ୍ କରିବାର ଥିବ, ବହୁତ ଇଣ୍ଟେଲିଜେନ୍ସ ସହିତ ଏମାନେ ଡିଲ୍ କରିଥାନ୍ତି। ଏମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଥାନ୍ତି, ବହୁତ ୱାଇଜଲି କଥାବାର୍ତ୍ତା କରିଥାନ୍ତି। ଯାହା ସହିତ ବି କଥା ହେବେ, ବହୁତ ଡିସିପ୍ଲିନ୍ ୱାଇଜଲି କଥାବାର୍ତ୍ତା କରିବେ। ଗୁଡ୍ ରିଲେସନସିପ୍ ମେଣ୍ଟେନ୍ କରିଥାନ୍ତି। ରିଲେଟିଭ୍ସ, ଫ୍ରେଣ୍ଡସ୍, ଯାହା ସହିତ ବି ହଉ, ଏମାନେ ଗୋଟେ ଭଲ ରିଲେସନ୍ ହିଁ ମେଣ୍ଟେନ୍ କରିକି ଆସନ୍ତି। କଣ୍ଟ୍ରୋଭର୍ସି, ଝଗଡ଼ା ଏସବୁରେ ଡିଷ୍ଟାନ୍ସ ରଖନ୍ତି ନିଜକୁ। ଆଉ କିଛି ବି ମତାମତ ଦେଲାବେଳେ ଏମାନେ ବାଲାନ୍ସ ସହିତ କିଛି ଭ୍ୟୁ ଦେଇଥାନ୍ତି। ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍କୁ ବି କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ, ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଏମାନେ ଡିପ୍ଲୋମାଟିକ୍ ଆପ୍ରୋଚ୍ ରଖିକିରି ହିଁ କଥାବାର୍ତ୍ତା କରିଥାନ୍ତି। ଗୋଟେ ୱେର୍ଡ଼ ଜିନିଷକୁ ବି ଏମାନେ ଏଲିଗାନ୍ସ ସହିତ ମ୍ୟାନେଜ୍ କରିଦେଇଥାନ୍ତି। ତାଙ୍କର ମାଇଣ୍ଡରେ ସବୁବେଳେ ଗୋଟେ ପ୍ରିନ୍ସିପଲ୍ ରଖିକି କାମ କରିବାକୁ ପ୍ରାୟତଃ ୟା କିଛି ବି କାମ କରିବାକୁ ଚାହିଁଥାନ୍ତି ଆଉ ଆକ୍ଟ ତା ହିସାବରେ ହିଁ କରିବେ ସେମାନେ। ତାଙ୍କ ପ୍ରିନ୍ସିପଲ୍ ତାଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେମାନେ ସେଇଥିରେ ହିଁ କାମ କରିବେ। ଅତିଥି ସେବା, ଶିଷ୍ଟାଚାର ଏସବୁ ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। କେହି କମ୍ପ୍ଲେନ୍ ମଧ୍ୟ କରିବେ ନାହିଁ ୟାଙ୍କ ଅତିଥି ସେବାକୁ ନେଇ। ୟାଙ୍କର ଲାଇଫ୍ ଆଡ଼ଭେଞ୍ଚରିୟସ୍ ଆଉ ଏକ୍ସାଇଟମେଣ୍ଟ ଥାଏ। ଏମାନେ କିଛି ନା କିଛି କାରଣରୁ ଟ୍ରାଭେଲ୍ କରିଥାନ୍ତି ପ୍ରାୟତଃ, ଆଉ ଟ୍ରାଭେଲ୍ କରିବାକୁ ୟାଙ୍କୁ ପସନ୍ଦ ବି ଥାଏ। ଏମାନେ ସେଲ୍ଫ ଲଭ୍ ଉପରେ ବିଲିଭ୍ କରନ୍ତି, ତାଙ୍କ ନିଜକୁ ପ୍ୟାମ୍ପର କରିବାକୁ ଜମାରୁ ବି ଭୁଲନ୍ତି ନାହିଁ। ଆଉ ଏମାନେ ଆର୍ଗ୍ୟୁମେଣ୍ଟ କରିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ସାଇଲେନ୍ସ ଆଉ କାମ୍ ମେଣ୍ଟେନ୍ କରିଥାନ୍ତି। କିଛି ଯଦି ଆର୍ଗ୍ୟୁମେଣ୍ଟ ହେଲା ବି, ଏମାନେ ସାଇଲେନ୍ସ ହେଇକି ସାଇଡ଼୍ ହେଇଯାଆନ୍ତି। ୟାଙ୍କୁ ସବୁବେଳେ ଗୋଟେ ହାରମୋନାଇଜ୍ ସରାଉଣ୍ଡିଂ ଦରକାର ଥାଏ। ତାଙ୍କ ଶାନ୍ତ ପରିବେଶ ହିଁ ପସନ୍ଦ ଥାଏ ସବୁବେଳେ, ଆଉ ଶାନ୍ତ ରଖିବାକୁ ପରିବେଶ ସେ ସବୁବେଳେ ଚେଷ୍ଟା ବି କରନ୍ତି। ଏ ରାଶିର ଲର୍ଡ଼ ହେଉଛନ୍ତି ଶୁକ୍ରଦେବ, ଯିଏକି ଲଭ୍, ରିଲେସନସିପ୍, ମନି, କମ୍ଫର୍ଟସ୍ ଏସବୁକୁ ଦେଖେଇଥାନ୍ତି। ଆଉ ସୋ ବାଇ ନେଚର୍ ଏମାନେ ଟିକେ ଫ୍ୟାସନେବୁଲ୍ ଆଟିଟ୍ୟୁଡ଼୍ ଥାଏ। ତାପରେ ଫ୍ୟାସନେବୁଲ୍ କ୍ଲଥ୍ସ, ଜୁଏଲେରୀ ଏସବୁ ୟୁଜ୍ କରିବାକୁ ଭଲ ପାଇଥାନ୍ତି। ଏମାନେ ପରଫ୍ୟୁମ୍ସ ୟୁଜ୍ କରିବାକୁ ଭଲ ପାଇଥାନ୍ତି। ଦେନ୍ ଗୋଟେ ସ୍କିନ୍ କେୟାର ରୁଟିନ୍ ବି ମେଣ୍ଟେନ୍ କରିବାକୁ ଏମାନେ ପ୍ରାୟ ଚେଷ୍ଟା କରିଥାନ୍ତି। ସବୁ ରାଶି ଭଳିଆ ଏ ରାଶିରେ ମଧ୍ୟ ତିନିଟା ନକ୍ଷତ୍ର ଅଛି। ସେଥିରେ ସେଟା ହେଉଛି, ଫାର୍ଷ୍ଟ ହେଉଛି ଚିତ୍ରା ନକ୍ଷତ୍ର, ଦେନ୍ ଆସେ ଆମର ସ୍ୱାତି ନକ୍ଷତ୍ର, ଥାର୍ଡ଼ରେ ଆସିବ ବିଶାଖା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ହେଉଛି ଆମର ମଙ୍ଗଳଦେବ ରୁଲ୍ କରନ୍ତି। ସୋ ଏ ନକ୍ଷତ୍ରର ଯେଉଁ ବ୍ୟକ୍ତି ଜନ୍ମ ହେଇଥାନ୍ତି, ଏମାନେ ଟିକେ ରାଗି ସ୍ୱଭାବର ଥାଆନ୍ତି, ତାପରେ ବହୁତ ଖର୍ଚ୍ଚିଲା ଲୋକ ଥାଆନ୍ତି ଏମାନେ, ଆଉ ରୋମାଣ୍ଟିକ୍ ବି ଥାଆନ୍ତି। ତାପରେ ଯେଉଁ ସ୍ୱାତି ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ଦେଖିବାକୁ ଆଟ୍ରାକ୍ଟିଭ୍ ଥାଆନ୍ତି, ତା ସହିତ ମନି, ସକ୍ସେସ୍ ଏସବୁ ପାଇବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି। ଲାଷ୍ଟରେ ଆସେ ଯେଉଁ ଆମର ବିଶାଖା ନକ୍ଷତ୍ର। ଏ ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକ ଗୁଡ଼ିକ ପ୍ରାୟତଃ ଶାନ୍ତ ସ୍ୱଭାବର ଥାଆନ୍ତି, ବହୁତ ବାଲାନ୍ସ ନେଚର ଥାଆନ୍ତି, ଆଉ ଏମାନେ ବହୁତ ରିଲିଜିୟସ୍ ଥାଆନ୍ତି। If you talk about married life, then ଏମାନେ ପ୍ରାୟତଃ ଲଭ୍ ମ୍ୟାରେଜ୍ କରିଥାନ୍ତି। ଆରେଞ୍ଜ ମ୍ୟାରେଜ୍କୁ ବି ଏମାନେ ଲଭ୍ରେ କନଭର୍ଟ କରିବାକୁ ପ୍ରାୟତଃ ସକ୍ଷମ ଥାଆନ୍ତି। ଲଭ୍ ଲାଇଫ୍ ୟାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଆଉ ଇମୋସନାଲ୍ ଗୋଟେ ସିକ୍ୟୁରିଟି ଚାହିଁଥାନ୍ତି ପାର୍ଟନରଠୁ। ତାପରେ ସ୍ପିରିଚୁଆଲି କନେକ୍ଟେଡ଼ ଥାଆନ୍ତି, ଡିପଲି କନେକ୍ସନ୍ ଫିଲ୍ କରିଥାନ୍ତି ପାର୍ଟନରଙ୍କ ପ୍ରତି, ଆଉ ଏମାନେ ଲୟାଲ୍ ଆଉ ଅନେଷ୍ଟ ବି ଥାଆନ୍ତି ପାର୍ଟନରଙ୍କ ପ୍ରତି। ସୋ ଦେଖିବାକୁ ଗଲେ ଏଇଟା ଯେଉଁ ତୁଳା ରାଶି ଗୋଟେ ବହୁତ ଭଲ ରାଶି। ସୋ ଏ ରହିଲା ଆମର ତୁଳା ରାଶି ବିଷୟରେ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। Thank you.